ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାର୍ବଣର ଋତୁ। ଗତକାଲି ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି ସମାପନ ହେବା ପରେ ଆଜି ମଧ୍ୟ ଦୁର୍ଗା ପୂଜା ପାଇଁ ବା ଷୋଳ ପୂଜା ପାଇଁ ଆଜି ଅୟମ ଆରମ୍ଭ ହୋଇଛି ଏବଂ ଷୋଳ ପୂଜା ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଗଜପତିଙ୍କ ଶ୍ରୀନଗରରେ ବିଭିନ୍ନ ବ୍ରାହ୍ମଣ ଆଚାର୍ଯ୍ୟମାନଙ୍କୁ ଗଜପତିଙ୍କ ପ୍ରତିନିଧି ରହିଛନ୍ତି। ରାଜଗୁରୁ ମହାଶୟ ସିଏ ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ଖଣ୍ଡୁଆ ନଡ଼ିଆ ଏବଂ ଗୁଆ ଦେଇକି ମଧ୍ୟ ବରଣ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ବ୍ରାହ୍ମଣ ଅଛନ୍ତି। ଆଜ୍ଞା, ଆଜି ହେଉଛି ଆଜିଠାରୁ ଆରମ୍ଭ ହେଲା ଷୋଳ ପୂଜା, ଦୀର୍ଘ 45 ଦିନ କାଳ ପର୍ଯ୍ୟନ୍ତ ହେବ ଯେହେତୁ ମଳ ମାସ ପଡ଼ିଛି। ତ କିଭଳି ଭାବରେ ଆଜି ଏଇଠି ପ୍ରାଥମିକ ଭାବରେ ଆପଣମାନେ ବରଣ କିଭଳି ଭାବେ କରାଗଲା, ଆମେ ଡିଟେଲ୍ସ ଜାଣିବାକୁ ଚାହିଁବୁ। ଏଠି ଗଜପତି ମହାରାଜା ସେ ଯେଉଁ ବ୍ରାହ୍ମଣମାନେ ଆସିଥାନ୍ତି ତାଙ୍କ ଭିତରୁ ଯେଉଁମାନେ ଆଚାର୍ଯ୍ୟ ପଦବୀରେ ଥାନ୍ତି ତାଙ୍କୁ ଗୁଆ ନଡ଼ିଆ ଦେଇକରି ବରଣ କରିଥାନ୍ତି ତାଙ୍କ ରାଜଗୁରୁଙ୍କ ମାଧ୍ୟମରେ। କିନ୍ତୁ ଅନ୍ୟ ବ୍ରାହ୍ମଣମାନେ ଏଠି ବରଣ ପାଆନ୍ତି ନାହିଁ, ସେମାନେ ବିମଳାଙ୍କ ସମ୍ମୁଖ ଭାଗରେ ବିମଳାଙ୍କ ମନ୍ଦିର ଭିତରେ ସେମାନଙ୍କୁ ବରଣ ଦିଆଯାଏ। ତେଣୁ ଅନ୍ୟ ବ୍ରାହ୍ମଣମାନେ ଯେଉଁ ବରଣ ପାଆନ୍ତି ସେମାନେ ବିମଳା ମନ୍ଦିରକୁ ଯାଇ ସେଠାରୁ ବରଣ ନେବେ। ବରଣ ନେଇସାରିଲା ପରେ ତାଙ୍କୁ ମିଳିଥିବା ଛାମୁଚିଠୁ ଅନୁସାରେ ସେମାନେ କେଉଁ କେଉଁ କାର୍ଯ୍ୟରେ ନିଯୁକ୍ତି ହେବେ ସେ କାର୍ଯ୍ୟ ସମ୍ପାଦନ କରିବେ। କିନ୍ତୁ ଆଜିଠାରୁ ବିଭିନ୍ନ ଶକ୍ତିପୀଠମାନଙ୍କରେ ପୂଜାର୍ଚ୍ଚନା ଚଣ୍ଡିପାଠ କରାଯିବ, ଆପଣ କେଉଁ ଶକ୍ତିପୀଠରେ ନିୟୋଜିତ ହେବେ ଏବଂ କିଭଳି ଭାବେ ପୂଜାର୍ଚ୍ଚନା ନିଷ୍ଠାର ସହିତ କରିବେ? ମୁଁ ଭଗବାନ ପଣ୍ଡିତ ଭଗବାନ ତ୍ରିପାଠୀ, ମୁଁ ଶ୍ରୀମନ୍ଦିରରେ ଭୁବନେଶ୍ୱରୀ ମନ୍ଦିର ଭିତରେ ଚଣ୍ଡିପାଠ କରିବା ପାଇଁ ନିୟୋଜିତ ହୋଇଛି। ବଡ଼ କଥା ହେଉଛି ବର୍ତ୍ତମାନ ଯେହେତୁ ମଳ ମାସ ପଡ଼ିଛି, 45 ଦିନ ରହୁଛି ଷୋଳ ପୂଜା, 45 ଦିନ ଦୁର୍ଗା ପୂଜା ହେବ, ତ କିଭଳି ସତର୍କତା ଭିତରେ ଆପଣ କରିବେ? ସତର୍କତା ଯାହା ସରକାରଙ୍କର ଅନୁମୋଦନ ହୋଇଛି, ଯେଉଁ ସତର୍କତା ଦ୍ୱାରା ସେଠିକି ଯିବା ପାଇଁ ହେବ, ଯେଉଁ ହାତ ଧୋଇବା ପାଇଁ ବ୍ୟବସ୍ଥା ରହିଛି, ଏବଂ ପୁଣି ରହିଛି ଯେ ଯେଉଁଥିରେ ଆପଣମାନେ ମାସ୍କ ପିନ୍ଧିବେ ଏବଂ ସେଠାରେ ବସିକି ନିଜର କାର୍ଯ୍ୟକ୍ରମ କରିବେ, ଏବଂ କାର୍ଯ୍ୟକ୍ରମ ସରିଲା ପରେ ସିଧା ମନ୍ଦିରରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇ ଯେଉଁ ବ୍ୟବସ୍ଥା ରହିଛି ଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଆମମାନେ ମାନିକରି କରିବୁ। ଧନ୍ୟବାଦ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ କିଭଳି ଭାବେ ବରଣ କରାଗଲା, ଆମେ ଜାଣିବାକୁ ଚାହିଁବା କିଭଳି ବରଣ କରାଗଲା ଆପଣଙ୍କୁ? ଆଜ୍ଞା, କ'ଣ ଆମକୁ ବରଣ କରାଗଲୁ, ବ୍ରାହ୍ମଣମାନଙ୍କୁ ଚଣ୍ଡିପାଠ କରିବା ପାଇଁ ମୋତେ ବରଣ କରାଯାଇଛି ଭଗବତୀ ପଞ୍ଚମୀ ପୀଠରେ କପିଳେଶ୍ୱରପୁରୁ ବିମଳା ପୀଠରେ ଚଣ୍ଡୀ କରିବି ନିଷ୍ଠାର ସହିତ। COVID-19 ଚାଲିଛି, କରୋନା ଚାଲିଛି, ଆପଣ କେତେ ସତର୍କତା ସହିତ କରିବେ? ଆଜ୍ଞା, ସତର୍କତା ସହିତ ଆମେ ସବୁ କରିବୁ, ସତର୍କ ସହିତ ସବୁ ଆମେ ଆଜ୍ଞା କରିବୁ, ଆଉ ନାଇଟ୍ରୋଜେନ୍ ହାତରେ ଧୋଇ ହାତ ଫାତ ଧୋଇବୁ, ଆଉ ମାସ୍କ ଫାକ୍ସ ବ୍ୟବହାର କରିବୁ, ଏସବୁ ବ୍ୟବହାର କରିବୁ। ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ତାଜା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଗଜପତିଙ୍କ ପ୍ରତିନିଧି ଯିଏ ରହିଛନ୍ତି ରାଜଗୁରୁ ମହାଶୟ, ସିଏ ମଧ୍ୟ ଯେଉଁ ବିଭିନ୍ନ ଶକ୍ତିପୀଠରେ ବ୍ରାହ୍ମଣମାନେ ରୁହନ୍ତୁ, ଆଚାର୍ଯ୍ୟମାନେ ରୁହନ୍ତୁ, ସେମାନଙ୍କୁ ମଧ୍ୟ ବରଣ କରୁଛନ୍ତି। ଆପଣମାନଙ୍କୁ ବି ସେହି ତାଜା ଦୃଶ୍ୟ ଆମେ ଟିକିଏ ଦେଖାଇବାକୁ ଚାହିଁବୁ, କିଭଳି ଭାବେ ରାଜଗୁରୁ ମହାଶୟ ମଧ୍ୟ ବରଣ କରୁଛନ୍ତି ସବୁ ବ୍ରାହ୍ମଣମାନେ ହୁଅନ୍ତୁ ଆଚାର୍ଯ୍ୟମାନେ ହୁଅନ୍ତୁ। ଆମେ ମଧ୍ୟ ଟିକିଏ ଆଲୋଚନା କରିବା, ଆମ ସହିତ ଯୋଡ଼ିହେବେ ରାଜଗୁରୁ ମହାଶୟ ଯୋଡ଼ିହେବେ। ଆଜ୍ଞା, ପୁରା ପଦ୍ଧତି କ'ଣ ରହିଛି? ଜୟ ଜଗନ୍ନାଥ। ଆଜି ପବିତ୍ର ମୂଳାଷ୍ଟମୀ, ମହାଦେବୀ ମହାନିଦ୍ରାରୁ ଜାଗ୍ରତ ହେବା ପରେ ସହସ୍ର କୁମ୍ଭାଭିଷେକ ହୋଇ ଆଜିଠାରୁ ଶାସ୍ତ୍ରୀୟ ବିଧିମତେ ଏଇ ଯେଉଁ ଶାକ୍ତ ପାର୍ବଣର ଅୟମ ଆରମ୍ଭ, ଏବଂ ଷୋଡ଼ଶ ଉପଚାରରେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ। କିନ୍ତୁ ଏ ବର୍ଷ ହେଉଛି ବ୍ୟତିକ୍ରମ, ଯେହେତୁ ଆଶ୍ୱିନ ମଳ ମାସ ରହିଛି, ସେଥିପାଇଁ 45 ଦିନ ବ୍ୟାପୀ ଏହି ପୂଜାବିଧି ଅନୁଷ୍ଠିତ ହେବ, ଏବଂ ସେଥିପାଇଁ ବିଧିମତେ ଶ୍ରୀନଗରରେ ଗଜପତି ମହାରାଜାଙ୍କ ନିକଟରେ ଆଜି ସେଥିପାଇଁ ପ୍ରଥମେ ପଞ୍ଚଦେବତା ପୂଜା ହେଲା, ପରେ ମଙ୍ଗଳାର୍ପଣ ଗଜପତିଙ୍କର ହୋଇଥିଲା, ଏବଂ ତାପରେ ଏଇ ଯେଉଁ ପୂଜକ ବରଣ ନିମନ୍ତେ ଗଜପତି ନଡ଼ିଆ ଚାଉଳ ଗୁଆ ଟେକିଥିଲେ ରାଜଗୁରୁଙ୍କ ହସ୍ତରେ, ଏବଂ ତାପରେ ଏଠାରେ ବିମଳା ଦେବୀଙ୍କ ପୀଠର ପୂଜକ ଏବଂ ପରିଛା, ଏବଂ ତତ୍ସହିତ ଶ୍ରୀମନ୍ଦିର ସ୍ଥିତ ମା' ଭୁବନେଶ୍ୱରୀ, ମା' ବଟମଙ୍ଗଳା, ମା' ଉତ୍ତରାୟଣୀ, ଏବଂ ଶ୍ରୀକ୍ଷେତ୍ର ସ୍ଥିତ ମା' ଆଲାମଚଣ୍ଡୀ ଏବଂ ମା' ଦକ୍ଷିଣକାଳୀ ତଥା କପିଳେଶ୍ୱରପୁର ସ୍ଥିତ ମା' ପଞ୍ଚମୁଖୀଙ୍କ ନିମନ୍ତେ ପୂଜକ ବ୍ରାହ୍ମଣ ଏଠାରେ ବରଣ କରାଯାଇଥିଲା, ଏବଂ ତାପରେ ଆପଣଙ୍କର ଚଣ୍ଡିପାଠକ, ମନ୍ତ୍ରଜାପକ, ସହସ୍ରନାମ ପାଠକ ଏମାନଙ୍କୁ ବିମଳାଙ୍କ ପୀଠରେ କରାଯାଏ ବରଣ ଜଗମନରେ, ଏବଂ ତାପରେ ବିଧିମତି 45 ଦିନ ଧରି ଏହି ପୂଜା ପରମ୍ପରା ଶାକ୍ତ ପୂଜା ଯେଭଳି କରାଯିବା କଥା କରାଯିବ, ଏବଂ ଏ ଦୁଃସମୟ କେମିତି ଚାଲିଯାଉ ସମସ୍ତେ ସେଥିପାଇଁ ପ୍ରାର୍ଥନା କରିବେ, ଏବଂ ସୁରୁଖୁରୁରେ ପୂଜା ସମ୍ପନ୍ନ ହେବ ବୋଲି ମୁଁ ଭଗବତୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ନିହାତି ଭାବରେ ଯାହା ଶୁଣୁଥିଲେ ରାଜଗୁରୁ ମହାଶୟ ଥିଲେ, ଆମେ ଟିକିଏ ଆପଣଙ୍କୁ ସେ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ, କିନ୍ତୁ ଆମେ ଆପଣ ଟିକିଏ ଆଲୋଚନା କରିବୁ। ଆଜ୍ଞା, ଆପଣ କହିବେ କିଭଳି ଭାବରେ ଆଜି ବରଣ କରାଗଲା ଆପଣମାନଙ୍କୁ? ବରଣ ତ ଏଇ ଯେଉଁ ଦେଖୁଛନ୍ତି ସେଇ ବରଣ ହେଉଛନ୍ତି ବର୍ତ୍ତମାନ, ଏ ଉତ୍ତରାୟଣୀର ସେବକ ଏ ବର୍ତ୍ତମାନ ବରଣ ହେଉଛନ୍ତି, ଆଉ ଅନ୍ୟମାନେ ଯେଉଁ ଥିଲେ ଗୋଡ଼ି ଗୋଟେ ବରଣ ଶୈଳୀ। ବରଣର ପଦ୍ଧତି ଆମେ ଜାଣିବାକୁ ଚାହୁଁ କିଭଳି ଭାବେ? ଧରନ୍ତୁ ପୂଜକ ଯିଏ ହେଲା, ଯିଏ ବିମଳାଙ୍କ ପୂଜକ ହେବ, ସେ ପୂଜକ ବିନା ଆଉ କିଛି କାମ କରିପାରିବନି। ସେଇ ପୂଜକ ଯେଉଁ ହେବ ସେ ଶପଥ ନେବ ଯେ ମୁଁ ଭଲ ଭାବରେ କରିବି, ତାକୁ ଦେଖ ପରୀକ୍ଷା ରହିଛି ସିଏ ମଧ୍ୟ ଶପଥ ନେବ ଗଜପତି ପାଖରେ, ଏସବୁ ଶପଥ ନେଲା ପରେ ନିଷ୍ଠାର ସହିତ କରିବେ, ଗୋଟିଏ ବେଳା ଖାଇବେ। ଏ 46 ଦିନ ଯାକ, ଏ ବର୍ଷ 46 ଦିନ ପଡ଼ିବା ଦ୍ୱାରା ମଳ ମାସ ପାଇଁ ମାନେ ସେଥିପାଇଁ 46 ଦିନ ସେବା ହେବ, 46 ଦିନରୁ 38 ଦିନ ଭିତରେ ହେବ, ଆଉ 8 ଦିନ ବାହାରୁ ହୁଏ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଚଳିତ ବର୍ଷ ଆମେ କହିପାରିବା ଚଳିତ ମାସ 46 ଦିନ ପର୍ଯ୍ୟନ୍ତ ପଡ଼ିବ ଏବଂ ଆମେ ଆଲୋଚନା କରିବା ଆଜ୍ଞା ଆପଣଙ୍କୁ ଆଜି ଗଜପତିଙ୍କ ପ୍ରତିନିଧି ଶ୍ରୀହସ୍ତ ଛୁଆଁ ନଡ଼ିଆ ଏବଂ ମହାରଦ ଦେଲେ କିଭଳି ଭାବେ ନିଷ୍ଠାର ସହିତ ଆପଣ କରିବେ? ଇଏ 45 ଦିନ ପର୍ଯ୍ୟନ୍ତ ନିଷ୍ଠା ପରେ ଏମିତି 6 ବର୍ଷ 7 ବର୍ଷ ହେଲାଣି ମୁଁ କରିଆସୁଛି ନବକଳବର ଠାରୁ, ଏବଂ ଯେଉଁ ସବୁ ବର୍ଷ ଯେଉଁଭଳିଆ ହେଉଛି ଏଇ ବର୍ଷ ମଧ୍ୟ ସେଇଭଳିଆ ହିଁ କାର୍ଯ୍ୟ କରାଯିବ। କିନ୍ତୁ ଯେହେତୁ ଏଇ ଗୋଟେ କରୋନାର ଗୋଟେ ଭୟ ଅଛି ଏବଂ ତାକୁ ସଜାଗ ରଖିକି ଶରୀରକୁ ନିଜକୁ ରକ୍ଷା କରିକି କେମିତି ଆନନ୍ଦରେ 45 ଦିନ ପର୍ଯ୍ୟନ୍ତ କଟିବ ସେଇ ବ୍ୟବସ୍ଥା କରାଯିବ। ସବୁ ବର୍ଷ ଆମେ ଆଡ଼ମ୍ବରପୂର୍ଣ୍ଣ ଦେଖିଛୁ ଶ୍ରୀକ୍ଷେତ୍ର ଗହଳି ଚଳେଇ ଯାଏ, କିନ୍ତୁ ଚଳିତ ବର୍ଷ ନିରାଡ଼ମ୍ବର ଭାବରେ କରାଯିବ। ହଁ, ଚଳିତ ବର୍ଷ ନିରାଡ଼ମ୍ବର ଏଇଥିପାଇଁ ହେବ ଯେ ଯେହେତୁ ଏଭଳି ଗୋଟେ ଅସୁବିଧା ହେଇଛି ସାରା ବିଶ୍ୱକୁ, ଯେହେତୁ ଭଗବାନ ମାଆଙ୍କ ପାଖରେ ପ୍ରାର୍ଥନା କରିକିରି ଏକ ସୁରୁଖୁରୁରେ କେମିତି ଆରାମରେ ହେବ କରାଯିବ ସେଇ ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମ ସହିତ ବିଭିନ୍ନ ବ୍ରାହ୍ମଣମାନେ ଥିଲେ, ଆଚାର୍ଯ୍ୟମାନେ ଥିଲେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଚଳିତ କହିବା ଚଳିତ ବର୍ଷ ମଳ ମାସ ପଡ଼ୁଛି ଏବଂ 16 ପୂଜା 16 ଦିନ ଲେଖାଏଁ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ମଳ ମାସ ପଡ଼ୁଛି ଏହା 30 ଦିନ ଆହୁରି ଆଗକୁ ମଧ୍ୟ ପୂଜାର୍ଚ୍ଚନା ଜାରି ରହିବ, ସର୍ବମୋଟ 46 ଦିନ ପୂଜାର୍ଚ୍ଚନା ଜାରି ରହିବ। କିନ୍ତୁ ଆମେ ଦେଖିଛୁ, ଆପଣଙ୍କୁ ମଧ୍ୟ ବାରମ୍ବାର ଦେଖିଛୁ, ଶ୍ରୀକ୍ଷେତ୍ର କିଭଳି ଭାବେ ଚଳଚଞ୍ଚଳ ହୋଇପଡ଼ୁଛି ଶାରଦୀୟ ଦୁର୍ଗା ପୂଜା ଅବସରରେ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ କରୋନାର ପ୍ରାଦୁର୍ଭାବ ରହିଛି ନିଶ୍ଚିତ ଭାବରେ ଏହା ଆଡ଼ମ୍ବରପୂର୍ଣ୍ଣ ହେବ ନାହିଁ, କିନ୍ତୁ ନିରାଡ଼ମ୍ବର ଭାବରେ COVID-19 କଟକଣା ମୁତାବକ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଶକ୍ତିପାଠମାନଙ୍କରେ ଦୁର୍ଗା ଉତ୍ସବ ପାଳନ କରାଯିବ। ଶ୍ରୀନଗର ପରିସରରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ସ୍ତୋଷ, ଅର୍ଗସ୍ ନ୍ୟୁଜ୍।